ଟିଏମ୍ସି ସାଂସଦ ମହୁଆ ମୈତ୍ର ଲାଞ୍ଚ ନେଇ ପ୍ରଶ୍ନ ମାମଲାରେ ଆଜି ଲୋକସଭାରେ ଆଗତ ହେବ ଏଥିକ୍ସ କମିଟି ରିପୋର୍ଟ। ରିପୋର୍ଟ ଉପସ୍ଥାପନ ହେବା ପରେ କମିଟିର ସୁପାରିଶ ଆଧାରରେ ମହୁଆ ମୈତ୍ରଙ୍କ ସଂସଦର ସଦସ୍ୟତା ରଦ୍ଦ ପାଇଁ ପ୍ରସ୍ତାବ ଅଣାଯିବ। ବିରୋଧୀ ଏହି ରିପୋର୍ଟ ଉପରେ ବିଭାଜନ ଦାବି କରିପାରନ୍ତି, ତେଣୁ ଆଜି ଗୃହରେ ରହିବା ପାଇଁ ବିଜେପି ନିଜ ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି। ମହୁଆ ମୈତ୍ରଙ୍କ ବହିଷ୍କାର ସମ୍ପର୍କିତ ଏଥିକ୍ସ କମିଟିର ରିପୋର୍ଟ ଡିସେମ୍ବର 5 ଲୋକସଭାରେ ଉପସ୍ଥାପିତ ହେବାର ରହିଥିଲା। ମହୁଆ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ପ୍ରସଙ୍ଗରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ପ୍ରବଳ ହଙ୍ଗାମା ହୋଇଥିଲା। ମହୁଆ ମୈତ୍ର ପ୍ରସଙ୍ଗରେ ଗତକାଲି ମଧ୍ୟ ଲୋକସଭାରେ ଜୋରଦାର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ବ୍ୟବସାୟୀ ବନ୍ଧୁଙ୍କଠୁ ଦାମୀ ଉପହାର ଏବଂ ଟଙ୍କା ନେଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ମହୁଆ ଚେଷ୍ଟା କରିଥିବାର ଅଭିଯୋଗ ଆଣିଥିଲେ ସାଂସଦ ନିଶିକାନ୍ତ ଦୁବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଆଜି ମହୁଆଙ୍କ ପାଇଁ ଅଡୁଆ ବଢ଼ିପାରେ? ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ଯେଭଳି ଢଙ୍ଗରେ କ୍ୟାସ୍ ଫର୍ କୋରି ମାମଲା ସାମ୍ନାକୁ ଆସିଲା ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ, ସେତେବେଳେ ସେ ଅପିଲ୍ କରିଥିଲେ ବାଚସ୍ପତି ଏଥିକ୍ସ କମିଟିକୁ ଦାୟିତ୍ୱ ଦେଇଥିଲେ। ଏଥିକ୍ସ କମିଟି ଦୁଇ ଦୁଇ ଥର ବୈଠକ କରିଛନ୍ତି ଏବଂ ଲାଷ୍ଟ ବୈଠକରେ ଆପଣ ଦେଖିବେ କିଭଳି ତୁତୁମେମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ମହୁଆ ମୈତ୍ର କିଭଳି ଭାବେ ଆସିକି ବୟାନବାଜି ମଧ୍ୟ କମିଟି ବୈଠକ ପରେ କରିଥିଲେ ଗଣମାଧ୍ୟମରେ। ସେ ନିଶ୍ଚିତ ଭାବେ ଏଥିକ୍ସ କମିଟି ତାର ରିପୋର୍ଟ ଦେଇସାରିଛନ୍ତି। ସେ ରିପୋର୍ଟକୁ ଆଜି ଓମ୍ ବିର୍ଲା ବାଚସ୍ପତି ଯିଏ ରହିଛନ୍ତି ସେ ସାଂସଦମାନଙ୍କ ଆଗରେ ରଖିବେ ଏବଂ ଏଥିକ୍ସ କମିଟି ଯୋଉ ସୁପାରିଶ କରିଛନ୍ତି ସେ ସୁପାରିଶ ଆଧାରରେ ନିଶ୍ଚିତ ଭାବେ ସେ କିଛି ମୋସନ ଆଣିପାରନ୍ତି ବା ପ୍ରସ୍ତାବ ଦେଇପାରନ୍ତି ସାଂସଦମାନଙ୍କୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରସ୍ତୁତ ହେଇଛି, ତାଙ୍କର ସବୁ ସାଂସଦମାନଙ୍କୁ ନେତା ମନ୍ତ୍ରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ଏକ ଲାଇନ୍ ହ୍ୱିପ୍ରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି କଣ, ଗତକାଲି ମଧ୍ୟ ଆମେ ସେ ଖବର ଉପରେ ଆଲୋଚନା କରିଥିଲୁ ଯେ ନିଶ୍ଚିତ ଭାବେ ସମସ୍ତ ସାଂସଦ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆସିବ ଏବଂ ସେଥିରେ ସମର୍ଥନ କରିବା ପାଇଁ ଭାଗ ନେବା ପାଇଁ ଅନୁରୋଧ କରାଯାଇଛି। ଯେ ନିଶ୍ଚିତ ଭାବେ ଇଏ ମହୁଆ ମୈତ୍ରଙ୍କ ପ୍ରସଙ୍ଗରେ ହିଁ ହ୍ୱିପ୍ ଜାରି କରାଯାଇଛି ବୋଲି କୁହାଯାଇପାରେ। ତେଣୁ ଅପେକ୍ଷା ରହିବ ଆଫ୍ଟରନୁନ୍ ଏ ପ୍ରସ୍ତାବ ଆସିପାରେ, ଏସିସ୍ କମିଟିର ଯୋଉ ସୁପାରିଶ ହେଇଛି ସେଇ ଆଧାରରେ ମହୁଆଙ୍କୁ ଆଜି ଭାଗ୍ୟ ହେଇପାରେ। ସେ ଯଦି ଏସିସ୍ କମିଟିର ସୁପାରିଶ ତାଙ୍କୁ ସଦସ୍ୟତା ପଦ ନିଲମ୍ବନ ପାଇଁ ଆଧାର ଉପରେ ବିଚାର କରାଯାଏ ସେ ନିଶ୍ଚିତ ଭାବେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପଲା ଭାରି ରହିଛି ଲୋକସଭାରେ, ତେଣୁ ନିଶ୍ଚିତ ଭାବେ ବୋଧେ ତାଙ୍କ ସଦସ୍ୟତା ପଦ ଯାଇପାରେ। ତେଣୁ ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ଆଜି କାଫି ଗରମାଗରମ ରହିପାରେ ପରିସ୍ଥିତି ଏବଂ ଖାସ କରି ଯେତେବେଳେ ମୋସନ ଆସେ ସେତେବେଳେ ଯୋଉ ଆର୍ଗୁମେଣ୍ଟ ହୁଏ କମଳାକାନ୍ତ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ କି କୋଉ କଥାକୁ ଟିପ୍ପଣୀ କରିବ। ତେଣୁ ଯାହା ସୂଚନା ରହିଛି ଯେ ବିରୋଧୀ ଦଳଙ୍କ ପକ୍ଷରୁ ହୁଏତ ମହୁଆ ମୈତ୍ରଙ୍କୁ ହିଁ ସୁଯୋଗ ଦିଆଯିବ ଯେ ତାଙ୍କୁ ସେହି କଥା ହୁଏତ ଶେଷ କଥା ରଖିପାରନ୍ତି। ଅନେକ ସମୟ ଦେଖାଯାଏ ଯେ ବିରୋଧୀ ଦଳ ନିଜର କଥା ରଖନ୍ତି କିନ୍ତୁ ଯେତେବେଳେ ସରକାରଙ୍କ ପକ୍ଷରୁ କେହି କଥା ରଖନ୍ତି ସେ ଆମେ ଦେଖିଛୁ। ଅନେକ ସମୟରେ ଅମିତ ଶାହ ଯେତେବେଳେ କିଛି କଥା ରଖନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କଥା ରଖନ୍ତି, ବିରୋଧୀ ମଧ୍ୟ ବୟକଟ କରନ୍ତି। ହୁଏତ ସେଭଳି ସ୍ଥିତି ଉପୁଜିପାରେ ଯେତେବେଳେ ସେମାନେ ନିଜର କଥା ରଖିବେ ଏବଂ ସରକାର ଯେତେବେଳେ ଯେଉଁ ଆଧାରରେ ବା ଏଥିକ୍ସ କମିଟି କେଉଁ ଆଧାରରେ ସୁପାରିଶ କରିଛି ସେଭଳି ଯଦି ବିସ୍ତୃତ ଆଲୋଚନା ରହିବ, ଉଭୟ ସାଂସଦଙ୍କ ଉପରେ ନଜର ରହିବ, ଉଭୟ ଦଳ ସାଂସଦଙ୍କ ଉପରେ ନଜର ରହିବ, ତେଣୁ ନିଶ୍ଚିତ ଭାବେ ଆଜି ସ୍ଥିତି ଗରମାଗରମ ରହିପାରେ ପାର୍ଲାମେଣ୍ଟରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।